ଇଣ୍ଡିଆ ପାଇଁ ହେଲା ଗୋଟେ ପ୍ରୋ ଟିପ୍, ସବୁବେଳେ ସତର୍କ ହେଇକି ରହିବାର ଅଛି, କିଏ କେତେବେଳେ କୋଉଠି ଜି ମାରିଦେବ ଠିକ୍ ନାହିଁ, ସବୁଠୁ ତମକୁ ରହିବାର ଅଛି ସତର୍କ ହେଇକି ନିଜ ଲୋକଠୁ। ବାହାର ଲୋକ କିଛି ଗୋଟେ କରିଦେଲେ ତ ଚଳିବ, କି ନିଜ ଲୋକ ଯଦି ଜି ମାରିଦେଲା ଭାରି ବହୁତ ବାଧିବ। ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ, ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ। ଏ ବିଏମ୍ କାଲି ବର୍ଥଡେ କି ତୋର, ଚାଲ ଯିବା, ଚାଲ ନେଇକି ଆସିବା ତୋର କେକ୍। ଏଇ ଆସିଗଲୁ କି, ତୋ ବର୍ଥଡେ କି କାଲି, ଚାଲ କେକ୍ ଆଣିକି ଆସିବା। ଚାଲ କୁଆଡେ ଯିବ ତମମାନେ, ଏବେ ଯିବା କେକ୍ ଆଣିବା, ବାଲୁନ୍ସ ଆଣିବା। ଟାଇମ୍ କେତେ ହେଇଯିବେ ଦେଖି ପାରୁଛୁ ତ, ବହୁତ ଲେଟ୍ ହେଇଗଲାଣି, ଏବେ କିଛି ମିଳିବନି। ଏ ତୁ ସେଇଠି ଲାଗି ନଥା, ଚାଲ ସେଇଠି କାହିଁ ଲାଗିଛୁ, ସେଟା ତୋ ଜିନିଷ ନୁହଁ, ଚାଲ ଚାଲ ଚାଲ। ଦେଖ କୋଉ ଝିଅ ସାଙ୍ଗ କଥା ହଉଛି ଆସିକି। ଏଇ କ'ଣ ଚାଲିଛି? This helped many find several commands that I understand. I'm sorry. Sometimes I seem to be somewhat hard of hearing. ସୁଡା ବ୍ଲାକ୍ ଫରେଷ୍ଟ କେକ୍ ଚଳିବ, ସବୁ ମୁଁ କୋଉ ଖାଇବି କି, ତମମାନେ ହିଁ ତ ଖାଇବ କେକ୍, ଯାହା ନେଇକି ଯାହା ହିଁ ମିଳୁଛି। ଆଉ କିଛି ଫ୍ଲେଭର ନାହିଁ, ସବୁ ଚକୋଲେଟ୍ ର ଅଛି, ଯାହା ମିଳୁଛି ନେଇକି ଆ, ତମମାନେ ହିଁ ଖାଇବ ରାତିରେ। କ୍ୟାଣ୍ଡେଲ ଟାଇମ୍ ଲିବେକର ବହୁତ ଦାମ ନେଇଗଲା। କ'ଣ କ୍ୟାଣ୍ଡେଲ, କ୍ୟାଣ୍ଡେଲ 2 ଟଙ୍କାରେ ମୁଁ ତୋ ପାଇଁ ପୁରା ପ୍ୟାକେଟ୍ ନେଇ ଆସିଥାନ୍ତି। 20 ରୁପିସ ଗୋଟେ କେକ୍, ତୁ କାଇଁ ସେ ଫରେନ୍ କ୍ୟାଣ୍ଡେଲ ଗୁଣ୍ଡା ଆଣୁଥିଲୁ, ମୋ ପଇସା ୱେଷ୍ଟ କଲୁ। ନା ମ, ସେ କ'ଣ ସ୍ପାର୍କଲ ବାଲା କ୍ୟାଣ୍ଡେଲ, ସ୍ପାର୍କଲ କ୍ୟାଣ୍ଡେଲ ନ, 2 ଟଙ୍କାରେ କ୍ୟାଣ୍ଡେଲ ମିଳିଥାନ୍ତା। ଏବେ ମୋନାଲ ସେତେବେଳେ ଡରୁଥିଲା କି କ'ଣ, ରାତି 8:30 ହେଲାଣି, କେକ୍ କୋଉଠି ମିଳିବ ନାହିଁ, ଯୁଆଡ଼େ ଯିବ କେକ୍ ପୁରୁଣା ବାଲା ଥିବ, କାଳେ ଦିନ ବାଲା ଥିବ। ମୁଁ କହିଲି ଯେତେବେଳେ ଦୋକାନକୁ ଯିବୁ ତାଙ୍କୁ ଟିକେ ସ୍ମାର୍ଟଲି ପଚାରିବୁ, ପଚାରିବୁନି କି ଦିନବାଲା କେକ୍ ନାହିଁ, ତ ପଚାରିବୁ ଏମିତି, ଦିନବାଲା କେକ୍ ତ ଏଇଟା, ତାହେଲେ ସେ କହିବ କି ହଁ ଆଜ୍ଞା ଦିନର କେକ୍, ସେତେବେଳେ କହିବୁ ନା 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 ଏଇଟା ରଖିଦିଅ, ଆମକୁ ରାତିବାଲା କେକ୍ ହିଁ ଗୋଟେ ଦିଅ। ଇଣ୍ଡିଆର ଶୈଳୀ ତମକୁ ଟିକେ ସ୍ମାର୍ଟଲି କାମ କରିବାକୁ ପଡ଼ିବ। ଏଇ ଜି ୱାଗନ୍ ତ ଦେଖେଇଥିଲି ତ, ଏବେ ବୋଲେରୋ ଦେଖିଲୁ, କିଛି ଡିଫରେନ୍ସ ଜଣା ପଡ଼ିଲା? ବ୍ଲାକ୍ କଲର୍ ବୋଲେରୋ ନେଇଯିବା କହୁଛୁ, ତାହେଲେ ଗୋଟେ ସାଙ୍ଗେ ସାଙ୍ଗେ ମିଳିଯିବ, ପୁରା ବ୍ଲାକ୍ ବୋଲେରୋ ବନେଇ ହବ, ମତେ ବହୁତ ଜଣ କୁହନ୍ତି ଭାଇ ଏତେ ପଇସା କାହିଁ ଖର୍ଚ୍ଚ କରୁଛନ୍ତି, ଗୋଟେ ବୋଲେରୋ ନେଇ ଆସନ୍ତୁ। ମୋର କିଛି ଗୁଜୁରାଟୀ ସାଙ୍ଗ ଅଛନ୍ତି, ସେ ସିଧା ଫୋନ୍ କରିବି କହିକି, କ୍ୟା ଭାଇ ବୋଲେରୋ ହି ଲେଲେ ତ ପୁରା ବୋଲେରୋ କି ତାରା ଦିଖତା ହୁଁ। ତ ଆକ୍ଚୁଆଲି କହିଲି ମତେ ସେମିତିଆ ଗୋଟେ ଗାଡ଼ି ଦରକାର ଯୋଉଟା କି ଲୋକ ଜାଣିପାରିବେନି। ପପି କୁକୁର କାମୁଡ଼ି ଦେବ ଯେତେବେଳେ ପପି ବାହାରିଯିବ, ପପି କୁକୁର କେତେବେଳେ କାମୁଡ଼ି ଦେବ ଏକାଥରେ ପପି ବାହାରିଯିବ। ଆପଳିଆ ଆପଳିଆ ଆପଳିଆ, ମୁଁ ତେବେ ଏମିତି ଆଇଡ଼ିଆ ବନେଇଛି କି ଯେତେବେଳେ ଜି ୱାଗନ୍ ଆସିଯିବ, ଜି ପଚାରିବେ ଭାଇ ଏଇଟା କେଉଁ ଗାଡ଼ି କେତେ ପଇସା, ମୁଁ କହିବି ଏଇଟା ହେଲା ବୋଲେରୋ, କଳା କଲର୍ ବୋଲେରୋ, ଆଣ୍ଡ ପଇସା ହେଲା 10,53,000। ତୁ ଇଆଡ଼େ କୁଆଡ଼େ ଆସିଲୁ, ଗାଡ଼ି ଚଢ଼ିଯିବ, ସିଆଡ଼େ ଯା ସିଆଡ଼େ ଯା ସିଆଡ଼େ ଯା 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 ସିଆଡ଼େ ସିଆଡ଼େ ଆ, ପଶିଯା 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 ପଶିଯା, ଗାଡ଼ି ଭିତରେ ପଶିଯା ପଶିଯା ପଶିଯା, ମଶା ଖାଇଯିବ ନହେଲେ ବାହାରେ। ତୋତେ ସେ କ'ଣ ଷ୍ଟାର୍ଟ କରିଦେଲା କି, ଗାଡ଼ି ଷ୍ଟାର୍ଟ କରିଦେଲା କି, ତମମାନେ ଗାଡ଼ି ତୁ ତ ଜାଣିବି ନା କେମିତି ବନ୍ଦ ହେବ, ସେ ମୋରି ଭିଡ଼ିଓ ଲଗେଇ ଦେଇଛି, ଏଇ ମନିଟାଇଜେସନ୍ ବନ୍ଦ ହେଇଯିବ, ଭଗା ତାକୁ ମୁଁ ମୋର ଭିଡ଼ିଓରୁ କାଢ଼ିଦେବି। ଆର୍ ୟୁ ଡନ୍ ୱିଥ୍ ୟୋର୍ ସପିଂ, ହଁ ଯିବା। ଏଇଟା କେଉଁ କାର୍ କହିଲୁ, ଏଇଟା କେଉଁ କାର୍, ସେଇଟା କେଉଁ କାର୍, କେମିତି ଜାଣିଲା ହାରିଅର୍, କେମିତି ଜାଣିଲା ଇଏ, କେମିତି ଜାଣିଲା ହାରିଅର୍, କେମିତି ଜାଣିଲା, ତୁ ବି ତ ଜାଣିନଥିବୁ ଏଇଟା ହାରିଅର୍ ବୋଲି। ଟାଟା ହାରିଅର୍ ଏଇଟା ପୁରା ଚାଲାକ, ଇଏ ତ ମୋ ବାପା, ବ୍ଲାଷ୍ଟ ହବ ପୁରା, ଦେଖିବା କୋଉଟା ଏଇଟା କୋଉଟା, ଏବେ ଇଏ କେମିତି ଜାଣିଲା ଏଇଟା ଟିଆଗୋ ବୋଲି, ଆମେ ଏଇଟା ପୁରା ବମ୍ଟା, ଗୋଟେ କାର୍ ମଡ଼େଲ୍ ଗୁଡ଼ା କେମିତି ଜାଣିଲା, କାର୍ ବ୍ରାଣ୍ଡ ଜାଣିଥିଲା ଅଲଗା, ତୁ ତ କିଛି ବି ଜାଣିନଥିବୁ ମଡ଼େଲ ଫଡ଼େଲ, ତୁ ନିଜେ ବି ଜାଣିନୁ, ମୁଁ ବି ନିଜେ ଜାଣିନଥିଲି ଏଇଟା ଟିଆଗୋ ବୋଲି, ସିଏ କେମିତି କ'ଣ ଜାଣିଲା କି ଜାଣିଲା, ଓ ରିଡ଼୍ କରିଦେଉଛି କି ପୁରା, ସିଏ ଦିନ ରାତି ସେଇ ସବୁ ଭିଡ଼ିଓ ଗୁଡ଼ା ଦେଖୁଛି ନା, କାର୍ ଭିଡ଼ିଓ ଗୁଡ଼ା, କିଏ ପାର୍କିଂ ଆସିବ ମାନେ ଆଉ ଯିବନି, ପାର୍କିଂରେ ଯେତିକି କାର୍ ଥିବ ସବୁ ଗୁଡ଼ାକୁ ଛୁଇଁ ଛୁଇଁକି ଯିବ, ମଡ଼େଲ ଗୁଡ଼ା ଗୋଟେ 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 ଛୁଇଁ ଛୁଇଁ ଯିବ, କହି କହିକି ଯିବ। କ'ଣ ହ୍ୟାପି ବର୍ଥଡେ, କେମିତି କେକ୍ ଖାଇବୁ, ଖାଇବୁ କେକ୍, ଏଇ ସେ ଫାଡ଼ି ସାରିଲାଣି ରେ କେକ୍, ତା ଭୋକ ଲାଗିଲାଣି, ଦେଫାଡ଼ି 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 ଦେଖାଇବ ସିଏ, ଏଇଟା କ'ଣ, ପଳେଇଆ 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 ପଳେଇବୁ ନହେଲେ ତୁ ତା ଭିତରକୁ ପଳେଇଆ। ହ୍ୟାପି ବର୍ଥଡେ, ସେ ପୁରା ଭୋକରେ ମାନେ କେକ୍ ଖାଇବ ବୋଲି ଲେଖି ୱେଟ୍ କରିଥିଲା, ତୁ ଆସିନଥିଲୁ ସେଟାକୁ ଫାଡ଼ି ଦେଇଥାନ୍ତା ପୁରା ବସିକି। ହ୍ୟାପି ବର୍ଥଡେ,
ସେ ନିଜକୁ 100 ଥର କହିସାରିଲାଣି ହାପି ବର୍ଥଡେ। ଏଇ ରେ କେକ୍ ଦେଖ ରେଡି ହେଇଗଲା ତାର। ଚାଲ କାଟ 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 କାଟ। ସିଂ ହାପି ବର୍ଥଡେ। 1 2 3 ହାପି ବର୍ଥଡେ। ଏ ଚାକୁ ହିଁ ଖାଇଗଲା ମାନେ ସେ ରହିପାରିଲାନି କେକ୍ ଖାଇବ ବୋଲି। କଣ ହେଇଗଲା ସେତିକି ଟିକେ ଖାଇବା ପାଇଁ ଏତେ ଦିନ ୱେଟ୍ କରିଥିଲା ସିଏ। ବିସ୍କିଟ ସିଏ ଖାଉ କି ଖାଉ ସିଏ ଛାଡ଼ିଦେ। କେକ୍ ଖାଇଲୁ ଆକୁ ଦେଖ ରେଡି ହେଇଯାଇଛି ପୁରା। ଓଇ ଏବେ କଣ ସରସ୍ୱତୀ ପୂଜା ମନେଇବାକୁ ଯିବ କି? ଇଏ ଖଡ଼ି ଛୁଆ ଦେ ଚାବି ଦେ। କଣ ବିଏମ୍ ଦେ ଚାବି ଦେ। ସମସ୍ତେ ରେଡି ହେଇକି ଗଲେଣି ସରସ୍ୱତୀ ପୂଜା ମନେଇବାକୁ। ତୁ କଣ ଏମିତି ଡ୍ରେସିଂ ହେଇଛୁ? ତାପରେ ତୁ ରେଡି ହେଇକି ବାହାରିବୁ? ତୁ ପୁଣି ନ ରେଡି ହେଇକି ପୂଜାକୁ ଯିବୁ ତ ଚାନ୍ସ ନାହିଁ। ରୂପଟା ଦେଖିବ ଟୋଟାଲ ଚେଞ୍ଜ ହେଇଥିବ। ପୂଜାକୁ ଗଲା ବେଳକୁ ପୁରା ଏମିତି ରେଡି ହେଇଯାଇଥିବ ଲାଗିବ ଯେମିତି 17 ଆଜି ବାହାଘର। ମୁଁ ଜାଣିଛି ପ୍ରିପେୟାର କରୁନୁ କହୁଛୁ ସାଙ୍ଗେ ସାଙ୍ଗେ ରେଡି ହେଇଯାଇଥିବୁ। ହଉ ଚାଲ ଆଗେ ଯାଇକି ତାର କଣ ସ୍ଲେଟ ଖଡି ନେଇକି ଆସିବା ତ। ହଉ ଚାଲ ଆଜି କଣ ଖଡି ଛୁଆ ମାନେ ଓନ୍ଲି ଏଇ ଜିନିଷଟା ଝିଅ ମାନେ ରିଲେଟ୍ କରିପାରିବେ। ମାନେ ତମମାନଙ୍କୁ ଏତେ ଲେଟ୍ ଲାଗେ କେମିତି? ମୁଁ ଖାଲି ସିଧା ଯିବି, ଗୋଟେ ସାର୍ଟ ଖୋଲିବି, ସିଧା ଗଳେଇବି, ପ୍ୟାଣ୍ଟ ଗଳେଇବି, ସିଧା ଚାଲିବି। ଯଦି କହିବ 2 hours ବି ରେଡି ହଉଥିବି। ମାନେ 2 hours ରେଡି ହେଲେ ବି ସରିବନି? ମାନେ ଏତେ ଟାଇମ୍ ଆସୁଛି କୋଉଠୁ? ଝିଅମାନେ ମାନେ ସିରିୟସ୍ ଟାଇମ୍ ୱେଷ୍ଟ କରୁଛନ୍ତି। ତାହେଲେ ଯେଉଁମାନେ ରେଡି ହଉଛନ୍ତି, ଯେଉଁମାନେ ରେଡି କମ୍ ଟାଇମ୍ରେ ହେଇଯାଉଛ, ତମେ ଭଲ ଲାଇନ୍ରେ ଅଛ, ପ୍ରଡକ୍ଟିଭଲି ଟାଇମ୍ଟାକୁ ୟୁଜ୍ କରୁଛ। ହେଇ ଗୋଟେ ବଏ, ତମର କ'ଣ ଆଜି ପୂଜା? ସରସ୍ୱତୀ ପୂଜା? ସରସ୍ୱତୀ ପୂଜା ମନେଇବାକୁ ଗଲ? ହ୍ୟାପି ବର୍ଥଡେ କରିଦେ, ହ୍ୟାପି ବର୍ଥଡେ କରିଦେ। ତାର ହେଲା ଖଡ଼ି ଛୁଆଁ ହେଲା? ଆକୁ ଦେହ କେମିତି ରେଡି ହେଇଗଲା ଅଧ ଘଣ୍ଟାରେ? କଣ ହେଲା କଣ ସେଠି ତାର? ଜାଣିଲେ ସମସ୍ତେ ଜାଣିଛନ୍ତି ବିଏମ୍ ବୋଲିକି ଏଟା। ଚାଲ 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 ସେ ଭାବିଥିବେ କଣ ଏକାଥରେ ମୁଁ ଫାର୍ଷ୍ଟ ଫ୍ଲୋରରୁ ଫୋର୍ଥ ଫ୍ଲୋରକୁ ପଳେଇବି। ଡରିକି ତ ଫୋନ୍ ହିଁ ପକେଇଦବ। ଓଇ ତାର ହାୱା ବାହାରିଗଲା, ତା ହାୱା ବାହାରିଗଲା। କଣ ସେ କି ମୁହଁ? ସେ କାନ୍ଦି ପାରୁନି କି ମୁହଁ ବି ଖୋଲି ପାରୁନି। ଏଟା କୋଉ ଦିନର ମାନେ ସ୍ୱେଟର ବାହାର କରିକି ପିନ୍ଧୁଛ କି? କେତେ ବର୍ଷ ତୋର ମନେ ଅଛି? 2000 କେବେ ହବ ଏଇଟା? 2008 କି 9 ହବ ବୋଧେ। 12 ବର୍ଷର ପାଖ ଆଇରନ୍ ବି ହେଇନି। ଆଉ ସେ ଆଇରନ୍ ହେଇପାରିବନି ମାନେ କେତେ କୁଛ ସାଇଜ୍ ଦେଖିଲୁ। ହଁ ପରା ବାକି ସେଗୁଡା ବି ସବୁ ୟୁଜ୍ ଅଛି ନା ସାର୍ଟ ଗୁଡା ଫୋପଡ଼ା ହେଇଛି। କିନ୍ତୁ ଭଲ ସାର୍ଟ ଫିଟ୍ ପୁରା ପରଫେକ୍ଟ ପାଇବ ଆରାମ ସେ ଅଫିସ। 2008 ମାନେ 12-13 ବର୍ଷର ସାର୍ଟ ଆଉ କଣ ଆଜି ଯାଏ ପରଫେକ୍ଟ ହଉଛି ପୁରା ସାଇଜ୍। ଏମିତି ପୁରୁଣା ସାର୍ଟ ଗୁଡା ବସିକି କାମ କରିବ ନା? ଆଗରୁ ତ ତମେ ମୋଟା ଥିଲା ବେଳେ ଆଗ ପୁରା ଗେଣ୍ଡା ସ୍ୱାମୀ, ଏବେ ପୁରା ମାନେ ଫିଟ୍ ହଉଛି। ଏବେ ବି ଲୁଜ୍ ହଉଛି କିନ୍ତୁ କେତିକି ମାନେ ଏତିକି ଘଣ୍ଟେ ଅଛି ଏବେ। ବାକି ଏଗୁଡା ସବୁ ୟୁଜ୍ ହେଇଗଲା ଏବେ ଆଉ ଏଇଟା କଣ ଥିଲା ଆମେ ମନ ବି ନାହିଁ କଣ। ସତ୍ୟନାରାୟଣ ପୂଜା ଚାଲ ଏଇ ଯୋଉ ସତ୍ୟନାରାୟଣ ପୂଜା କାଲି ଭିଡିଓରେ ଆସିବ। ଚାଲ ଅର୍ଡର୍ ବାଜୁ।